ନାହିଁ କି କେନାଲରେ ପାଣି ନାହିଁ। ଆଷାଢ଼ ମାସ ଶେଷ ହେବାକୁ ବସିଲାଣି, ହେଲେ ଆକାଶରେ ମେଘ ନାହିଁ କି କେନାଲରେ ପାଣି ନାହିଁ। ଚାଷ କାମ ଆରମ୍ଭ କରିପାରୁନି ଚାଷୀ। ଠିକ୍ ସମୟରେ ମୌସୁମୀ ଲୁଚକାଳି ଖେଳୁଥିବାରୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଜୁନ୍ ମଧ୍ୟଭାଗରୁ ବର୍ଷା ହୋଇଥିଲେ ଚାଷ କାମ ଆଗେଇଥାନ୍ତା। ଏବେ ସୁଦ୍ଧା ପାଣିପାଗ ଚାଷ କାମ ପାଇଁ ଉପଯୋଗୀ ନୁହେଁ। ଚାଷ ଜମି ସବୁ ଏବେ ଘାସ ପଡ଼ିଆ। ଗୋ ମହିଷାଦି ପଶୁ ବିଲରେ ଚରୁଛନ୍ତି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏତେ ଡେରିରେ ଚାଷ କାମ କରି ଫସଲ ଫଳାଇବା ଏତେଟା ଆଉ ସହଜ ନୁହେଁ ବୋଲି ପୁରୁଖା ଚାଷୀ ଅରବିନ୍ଦ ପଣ୍ଡା, ପ୍ରେମାନନ୍ଦ ପରିଡ଼ା, ମାନଭଞ୍ଜନ ରାଉତରାୟ, ରବୀନ୍ଦ୍ର କୁମାର ରାଉତରାୟ ପ୍ରମୁଖ ପ୍ରକାଶ କରିଛନ୍ତି। ତୁରନ୍ତ ପଟ୍ଟାମୁଣ୍ଡାଇ କେନାଲରେ ପାଣି ଯୋଗାଣ କରାନଗଲେ ଚାଷ କାମ ହାନି ଘଟିବ ବୋଲି ସେମାନେ କହିଛନ୍ତି। ଆପଣ ପରିଚୟ ଟିକେ ଦିଅନ୍ତୁ। ମୁଁ ନିରଞ୍ଜନ ଜେନା। ଆପଣ କ'ଣ କରନ୍ତି? ମୁଁ ଚାଷବାସ କରେ। ନାଁଟା ହେଉଛି ନାନପୁର ବାଲିଚନ୍ଦ୍ର ଚାଷୀ। ଆଚ୍ଛା, ଆପଣ ବର୍ତ୍ତମାନ ଚାଷୀର ସମସ୍ୟା ହେଉଛି ଜଳସେଚନ, ବିଲକୁ ପାଣି ମାଡ଼ି ପାରୁନାହିଁ। ଏ ସମ୍ପର୍କରେ ଆପଣ ମତାମତ କ'ଣ? ମୋତେ ଦୀର୍ଘଦିନ ବର୍ଷା ହେଇନାହିଁ ଏ ଅଞ୍ଚଳରେ, ଯାହାଫଳରେ ଚାଷୀମାନେ ଯେଉଁ ତଳି ପକାଇଥିଲେ ସେ ସବୁ ଜଳିଗଲାଣି। ଜମି ଠାଏ ଠାଏ ଫାଟିକିରି ଆଁ କରିଛି ଏବଂ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସୁଛନ୍ତି। ଜଳସେଚନ ଯେଉଁ ପଟ୍ଟାମୁଣ୍ଡାଇ କେନାଲ, ଏକମାତ୍ର ଜଳସେଚନର ମାର୍ଗ, ସେଇ ବାଟେ କେନାଲରେ ଆଜି ପର୍ଯ୍ୟନ୍ତ ପାଣି ଆସିନାହିଁ। ପାଟନାଳୀରେ ବି ଛୋଟ ଛୋଟ କେନାଲରେ ବି ପାଣି ଆସିନାହିଁ। ଆଉ ଲୋକମାନେ ହାଉସରେ ବସିଛନ୍ତି ଘରେ, ମୁଣ୍ଡରେ ହାତ ଦେଇ। ଚାଷୀ ବହୁତ ଖର୍ଚ୍ଚ କରିଛନ୍ତି। ସେ ତଳି ନଷ୍ଟ ହେଲା, ପୁଣି କେବେ ତଳି ପଡ଼ିବ, ବର୍ଷା ହେଲେ ତାପରେ ଫସଲ ମାନେ ବେଉଷଣ କରିବେ କି ଇତ୍ୟାଦି। ଗୁଆ ଧାନ ସବୁ ଜଳି ପଡ଼ି ମରିଗଲା। ଆଉ ଯେଉଁଟା ରୁଆ ଧାନ ହେଇଥାନ୍ତା ସେ ହେବା ଆଶା ଖୁବ୍ କମ୍, କାରଣ ତଳି ନାହିଁ। ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।